सुविधारु वंचित हिताधिकारी। पूर्व बीजेडी सरकार रे गरीबंको सेवा बदलरे मिलिछि धोका। एहार बड़ प्रमाण होइछि कटक जिला बडम्बा ब्लॉक अंतर्गत ससांग गाँ। मौलिक सुविधारु वंचित भीमसेन बेहरा आज भी नुआणिया चाळघरे मुंड गुंजिछन्ति। परिणत बयसरे दुई पुओ झिअंकु विवाह करिदेबा परे एकुटिया होइ जाइछन्ति भीमसेन। दुई पुओ बापा भीमसेन को अलगा करि दैछन्ति। शेषरे पेट पाइ वृद्ध बयसरे नदीर माछ धरि बिक्री करिबाकु बाध्य हेउछन्ति भीमसेन। वर्षा हेले पर बारंडारे आश्रय नेउछन्ति भीमसेन ओ पत्नी। केवल बार्धक्य भत्ता व्यतीत अन्य कोनोसी सरकारी सुविधा तांको पाखे पहुंची परिनि। ଘରଟି ଯେ ମୁଁ ପାଇପାରିନି ଆଜି ପର୍ଯ୍ୟନ୍ତ, ଘରେ ଚଳିବାକୁ ମୋର କୌଣସି ପ୍ରକାର ସୁବିଧା ନାହିଁ। ମେଘ ପବନ ଝଡ଼ ଆସିଲେ ମୁଁ ସ୍କୁଲରେ ଯାଇକି ଆଶ୍ରୟ ନେଉଛି, ଆଉ ମୋ ପିଲା ବହୁତ ହଇରାଣ ହେଇଯାଉଛନ୍ତି। ଆଉ 25 ବର୍ଷର ବିଧାୟକ ମୁଁ ବହୁତ ଥର ଆପତ୍ତି କରିଛି, ବ୍ଲକରେ ବି ବହୁତ ଥର ଆପତ୍ତି କରିଛି, କଟକ ବି ରାଲିରେ ଯାଇଛି, କୌଣସି ପ୍ରକାର ମୁଁ ସୁବିଧା ପାଇପାରିନି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ମୁଁ ବହୁତ ହଇରାଣରେ ରହୁଛି। ଆମ ଘର ଦ୍ୱାର ଟିକେ ନଥିବା ହେତୁ ଭାଗି ଦଲଦେ ହେଇକି ପଡ଼ିଛୁ। ମାଛ ଶୁଖୁଆ ତ ଶୁଖୁଆ ଯୋଡ଼େ ବିକାବିକି ଗଲେ ଖାଉଛୁ, ନହେଲେ ନାହିଁ ଘର ଦ୍ୱାର ନାହିଁ, ଭଙ୍ଗା ଘର ହେଇକି ପଡ଼ିଛି। ଚାଇ ଗଦା କଞ୍ଚା ଘର କାନ୍ଥ ବାଡ଼ ଭାଙ୍ଗିକି ଚାଳ କଣା ହେଇକି ଯାଇକି ସ୍କୁଲ ପଡ଼ିଆରେ ମେଘ ବନାଉଛୁ, ଯାଇକି ଆଡ଼େ ରହୁଛୁ। ଆମକୁ ଟିକେ ଆଶୀର୍ବାଦ ଗୋଟେ ଦେଖିକି ଦିଅ, ତମକୁ ଭଗବାନଙ୍କୁ ଆମେ କହୁଛୁ ବରାଦ କରୁଛୁ, ଆଉ କଣ କରିବୁ। ଆମେ ବହୁତ ନାରଖାରେ ଚଳୁଛୁ, ଆଉ କଣ କରିବୁ। ଘର ଖଣ୍ଡିଆ ପାଇଁ ଅନେକ ଗୁହାରି କରି ନିରାଶ ହୋଇଛନ୍ତି ଭୀମସେନ। ବଡମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବୀ ମିଶ୍ର କେବଳ ଆଶ୍ୱାସନା ଶୁଣାଇ ଭୁଲି ଯାଇଥିଲେ। ଘର ଖଣ୍ଡିଏ ପାଇବାକୁ ହେଲେ ପ୍ରଥମେ ବିଜେଡି ନେତାଙ୍କୁ 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼େ ବୋଲି କହିଛନ୍ତି ଗରିବ ହିତାଧିକାରୀ। ସ୍ୱାମୀ ରୋଜଗାରକ୍ଷମ ନୁହଁ, ରୋଗାକ୍ରାନ୍ତ, ପରିବାର ପୋଷିବାକୁ ଭାରି କଷ୍ଟ, ତେଣୁ ମାଛ ମାରିପାରୁନାହାନ୍ତି। କାହିଁକି ମାରିପାରୁ ନାହିଁ, ଜାଲ କାଠ ପାଇଁ ପଇସା ରୋଜଗାର କରିପାରୁ ନାହାନ୍ତି। ତେଣୁ ଏ ସ୍ତ୍ରୀ ଲୋକଟେ ଶୁଖୁଆ ବିକିଲେ ଏ ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ଆଉ ଘର ବାସଗୃହ କହିବା ତାଙ୍କ ପାଖରେ ଆର୍ଥିକ ସମ୍ପଦ କିଛି ନାହିଁ। ତେଣୁ ଏ ଭାରି ଦୁଃଖ କଠେ ଚଳୁଛନ୍ତି। ଆମ ଗ୍ରାମବାସୀ ତରଫରେ ଆମେ ଅନୁରୋଧ କରୁ, ତାଙ୍କୁ ଗୋଟେ ସରକାର ସାହାଯ୍ୟ ମିଳିଲେ ସେ ଘରଟିଏ କରିପାରିବେ। ଲାଞ୍ଚ ଦେଇ ନ ପାରିବାରୁ ଗରିବ ହିତାଧିକାରୀଙ୍କୁ ଆଭାସ ମିଳିନଥିବା ଅଭିଯୋଗ ପୂର୍ବ ବିଜେଡି ସରକାରର ପୋଲ ଖୋଲିଛି। ଦୁର୍ନୀତିଗ୍ରସ୍ତ ନେତାଙ୍କ ଯୋଗୁଁ ଗରିବଙ୍କ ପାଖରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା। ଏବେ ରାଜ୍ୟ ସରକାର ବଦଳିବାରୁ ଲୋକଙ୍କ ମନରେ ଜାଗିଛି ନୂଆ ଆଶା। ବଡମ୍ବା ନରସିଂହପୁର ଲିତୁନ ବରାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।